ଅଡ଼ୁଆରେ ସୁଭଦ୍ରା ହିତାଧିକାରୀ ଆଧାର ଲିଙ୍କ କରୁ କରୁ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଆଣିଲା ଖୁସି, କିନ୍ତୁ କିଛି ହିତାଧିକାରୀ ସୁଭଦ୍ରା ଯୋଜନାରେ ଅର୍ଥ ପାଇବାକୁ ଯାଇ ଏବେ ଅଡ଼ୁଆରେ। ଆଧାର ସହିତ ମୋବାଇଲ ନମ୍ବର ଯୋଡ଼ିବାକୁ ଯାଇ ହୋଇଛନ୍ତି ଠକାମିର ଶିକାର। ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ସଂଯୋଗ କରିବା ଲାଗି ଟିପ ଚିହ୍ନ ଦେଲା ବେଳକୁ ବ୍ୟାଙ୍କ ଖାତାରେ ଥିବା ନିଜର ସଞ୍ଚିତ ଅର୍ଥ ହଡ଼ପ ହୋଇଛି। ଜଣେ କି ଦୁଇ ଜଣ ନୁହଁ, ପ୍ରାୟ 20ରୁ 25 ଜଣ ମହିଳାଙ୍କ ବ୍ୟାଙ୍କ ଖାତାରୁ ଗାୟବ ହୋଇଛି ସଞ୍ଚିତ ଅର୍ଥ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନାର ଉପାନ୍ତ ବେଣାମୁଣ୍ଡା ଅଞ୍ଚଳରେ। ଆଉ ମାମଲା ଏବେ ଥାନାରେ। ସୁଭଦ୍ରା ଯୋଜନା ପାଇଁ ମୋବାଇଲ ନମ୍ବରକୁ ଆଧାର ସହିତ ସଂଯୋଗ କରିବାକୁ ବେଣାମୁଣ୍ଡାଠାରେ ଥିବା ମିତେଶ କୁମାର ନାୟକଙ୍କ ଜନସେବା କେନ୍ଦ୍ରକୁ ବେଣାମୁଣ୍ଡା ଓ ଗଳଦା ଗ୍ରାମର କିଛି ମହିଳା ଯାଇଥିଲେ। ସେଠାରେ ଜଣେ ଯୁବକ ଆଧାର ସହିତ ମୋବାଇଲ ନମ୍ବରକୁ ସଂଯୋଗ କରିବା ବେଳେ ମହିଳାଙ୍କଠାରୁ ଅଥେଣ୍ଟିକେସନ ପାଇଁ ଓଟିଜିରେ ଟିପ ଚିହ୍ନ ନେଇଥିଲେ। ମହିଳାମାନେ ଆଧାର ସଂଯୋଗ ପାଇଁ ଟିପ ଚିହ୍ନ ଦେଇ ଘରକୁ ଫେରିଥିଲେ। ତେବେ ଧୀରେ ଧୀରେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ଥିବା ସଞ୍ଚିତ ଅର୍ଥ ଗାୟବ ହୋଇଯାଇଥିଲା। ବେଣାମୁଣ୍ଡା ଗ୍ରାମର ତ୍ରିଲୋଚନ ସାହୁଙ୍କ ସ୍ତ୍ରୀ ସତ୍ୟଭାମା ସାହୁଙ୍କ ବ୍ୟାଙ୍କ ଖାତାରୁ ଗତ 4 ତାରିଖ 10,000 ଓ 6 ତାରିଖ 10,000 ଉଠିଥିବା ମୋବାଇଲକୁ ମେସେଜ ଆସିଥିଲା। ଟଙ୍କା ବ୍ୟାଙ୍କ ଖାତାରୁ ଉଠିଥିବା ଜାଣି ବ୍ୟାଙ୍କକୁ ଯାଇ ଖୋଳତାଡ଼ କରିବା ପରେ ଆଧାର କେନ୍ଦ୍ରରେ ଟିପ ଚିହ୍ନ ଦେବା ଯୋଗୁଁ ତାଙ୍କ ଟଙ୍କା ଉଠାଯାଇଥିବା ବୋଲି ଜାଣିବାକୁ ପାଇଛନ୍ତି। ତେବେ ଅର୍ଥ ହଡ଼ପକୁ ଆଧାର କେନ୍ଦ୍ର କରିଥିବା ଅଭିଯୁକ୍ତ ଯୁବକ ଖଣ୍ଡନ କରିଥିବା ବେଳେ ଅନ୍ୟ ଜଣଙ୍କ ଠାରୁ ଆଧାର କେନ୍ଦ୍ରରେ ୟୁଜର ଆଇଡି ଆଣି ଆଧାର କେନ୍ଦ୍ର କରିଥିଲେ, ଯାହାଫଳରେ ଏପରି ହୋଇଛି ବୋଲି ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ତେଲକୋଇ ଥାନାରେ ଅଭିଯୋଗ ହୋଇଛି ଓ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଏନେଇ ଥାନା ଅଧିକାରୀ ସୁଶାନ୍ତ ପରିଡ଼ା କହିଛନ୍ତି ଯେ ଘଟଣାକୁ ନେଇ ଅଭିଯୋଗ ମିଳିବା ପରେ ଡାଟା ମଗାଯାଇଛି। ଆଧାର କେନ୍ଦ୍ରର ଯୁବକ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତେବେ ଗୋଟିଏ ଆଇଡି ଓ ପାସୱାର୍ଡରେ ବହୁ ବ୍ୟକ୍ତି ଏହି କାମ କରିଥିବାରୁ କେହି ଏଭଳି ଲୋକଙ୍କ ସରଳତାର ସୁଯୋଗ ନେଇ ଅର୍ଥ ହେରଫେର କରୁଛନ୍ତି। ତେବେ ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଉଛି।